ନମସ୍କାର ସାଙ୍ଗମାନେ। ଆଜି ଘରୁ ବୋଉ ପଠେଇଥିଲା ଗୋଟେ ନୂଆ ପିଠା, ମାନେ କ'ଣ କହିଲା, ନାଉ ପିଠା। ତ ବହୁତ ଦିନ ହେଲା ଖାଇଥିଲି। ବୋଉ କାଲି ଫୋନ୍ କରିଥିଲା, କହିଲା ମୁଁ ପଠେଇବି ନା ଖାଇବୁ ନା? ମୁଁ କହିଲି ପଠେଇବ। ମୁଁ ସକାଳୁ ଉଠିକି କ୍ଷୀର ଆଉ ନାଉ ପିଠାକୁ ଖାଇଦେଲି। ବହୁତ ଟେଷ୍ଟ ହେଇଥିଲା ପିଠାଟା, ମାନେ ଏତେ ସୁନ୍ଦର ଲାଗିଲା। ମୁଁ 2ଟା ପିଠା ଖାଇଦେଲି। ତ ତାପରେ ମୁଁ ଯାଇଥିଲି ଛୁଆକୁ ସ୍କୁଲ ଆଣିବା ପାଇଁ। ସ୍କୁଲରୁ ଆସିଲା ବେଳେ ମୁଁ ମାଛ ଆଣିଥିଲି। ଆଉ ତ ଦେଖନ୍ତୁ, ଆମ ମାଛରେ ଗୋଟେ ସେ ସମୁଦ୍ରୀ ମାନେ ପୋକ ନା କ'ଣ କୁହନ୍ତି, ସେଇଟା ଷ୍ଟାର ମାଛ ଭଳିଆ ରହିଛି। ମାନେ ମୁଁ ଓଳିଆରି ମାଛ ଆଉ ଶିଳା ମାଛ ଆଣିଥିଲି, ସେ 2ଟା ଫେଭରେଟ୍ ମୋର। ତ ଇଏ ତ ଗଲେ ଖାଲି ଦେଶୀ ମାଛ ଆଣନ୍ତି, ମୁଁ ଯାଇଥିଲି କିଣନ୍ତି। ଆଉ ଭାଜତେ ଭାଜତେ ମୁଁ ଖାଇଦେଇଛି ବୋଧେ। ତ ଖାଇଥିଲି, ଏଠି କିଛି ରଖିଦେଇଥିଲି, ବେଶକା ହେଇଗଲା ନା। ଆମେ 3 ଜଣ ଲୋକ, କେତେ ଖାଇବା? କୋବି ଆଳୁ ସାଙ୍ଗରେ ଶିଳା ମାଛକୁ ଝୋଳ କରିଥିଲି। ଆଉ ଓଳିଆରି ମାଛ ଗୁଡ଼ା ମସଲା ଦେଇ ଭାଜିଥିଲି। ଆଉ ମୁଁ ତାପରେ ଏଇଠି ଗୋଟେ ତକିଆ ଖୋଳ ବନେଇଥିଲି, ଆମ ବେଡ଼ସିଟ୍ଟାର ତକିଆ ଖୋଳ 2ଟା ବନେଇଥିଲି। ଏକ୍ସଟ୍ରା ଥିଲା କପଡ଼ା, ତ ତକିଆ ଖୋଳ 2ଟା ବନେଇଦେଲି। ତ ତାକୁ ବନେଇ ଦେଇକି ଆମେ ଏଇଠି ମାଆ ଝିଅ ବସିଗଲୁ ଖାଇତେ। ତ ଆମେ ଖାଇଦେଲୁ। ମୋ ଝିଅ ଦେଖନ୍ତୁ, ଗୋଟେ ମୋ ଡ୍ରେସ୍ ପିନ୍ଧେଇକି ମୋ ମେସିନ୍ରେ ବସିକି ସିଲେଇ କରୁଛୁ। ଆଉ ସେ କ୍ୟାମେରା ଦେଖିକି ଡେଉଁଛି, ଦେଖ ପାଗେଳି କେମିତି।